କ୍ୟାବିନେଟ୍ରେ ନିଆଗଲା ବଡ଼ ନିଷ୍ପତ୍ତି। ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି 5 ବର୍ଷ ବୃଦ୍ଧି। ଦୀପାବଳି ପୂର୍ବରୁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ 81 କୋଟିରୁ ଅଧିକ ଦେଶବାସୀଙ୍କୁ ଆହୁରି 5 ବର୍ଷ ମିଳିବ ମାଗଣା ରାସନ ସାମଗ୍ରୀ। ମାନେ ନିଶ୍ଚୟ କରିଲିଆ ହେ କି ଡିସେମ୍ବର ମେ ଏ ଯୋଜନା ଖତମ ନହି ହୋଗି, ମେ ଇସେ 5 ସାଲ ଔର ଆଗେ ବଢା ଦୁଙ୍ଗା। ଛତିଶଗଡ଼ ଦୁର୍ଗର ନିର୍ବାଚନୀ ମଞ୍ଚରୁ ଏ ବଡ଼ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଆଗାମୀ 5 ବର୍ଷ ଯାଏଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳିବା ଜାରି ରହିବ ମାଗଣା ରାସନ ସାମଗ୍ରୀ। 81 କୋଟିରୁ ଅଧିକ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଦେଇଥିଲେ ଦୀପାବଳି ଭେଟି। ଏବେ କେନ୍ଦ୍ର କ୍ୟାବିନେଟ୍ ଏହି ନିଷ୍ପତ୍ତିରେ ମୋହର ମାରିଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି ଆଉ 5 ବର୍ଷ ବୃଦ୍ଧି କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ଆସନ୍ତା ଜାନୁଆରୀ 1 ତାରିଖରୁ 5 ବର୍ଷ ଯାଏଁ ଦେଶବାସୀଙ୍କୁ ମାଗଣା ରାସନ ଯୋଗାଣର ଇଏ ହେଉଛି ମୋଦି ଗ୍ୟାରେଣ୍ଟି। ଅନ୍ତ୍ୟୋଦୟ ପରିବାରଙ୍କ ପାଇଁ ବି ମାସିକ 35 କେଜି ମାଗଣା ରାସନ ଯୋଗାଣ ଜାରି ରହିବ। 5 ବର୍ଷ ପାଇଁ ଏହି ଯୋଜନାରେ 11,80,000 କୋଟି ଟଙ୍କାର ବ୍ୟବରାଦ କରିଛନ୍ତି ମୋଦି ସରକାର। ଅବ କଲ ନିର୍ଣ୍ଣୟ କିଆ ଗ୍ୟା ହେ କି ଇସ ଯୋଜନା କୁ 1 ଜନୱରୀ 2024 ସେ ଅଗଲେ 5 ବର୍ଷୋ କେ ଲିଏ ବଢ଼ା ଦିଆ ଯାଏଗା। ଦେଶ ମେ ଜିତନେ ଚିହ୍ନିତ ପରିବାର ହେ ଉନ ପରିବାର କେ ସଦସ୍ୟୋ କୁ ପ୍ରତି ମାହ 5 କିଲୋ ଖାଦ୍ୟାନ୍ନ ମିଳେଗା। ଇଏ 81 କରୋଡ଼ ଭାରତୀୟ କୁ ଇସେ ଲାଭ ମିଳତା ହେ। ଇସି ତରହ ସେ ଅନ୍ତ୍ୟୋଦୟ କେ ପରିବାରୋ କୁ 35 କିଲୋ ପ୍ରତିମାହ ଖାଦ୍ୟାନ୍ନ ମୁଫ୍ତ ମେ ମିଳତା ରହେଗା। କୁଲ ମିଳାକର ଅଗଲେ 5 ବର୍ଷୋ ମେ 11,80,000 କରୋଡ଼ ରୁପେ କା ଖର୍ଚ୍ଚ ଭାରତ ସରକାର କରେଗି। ପ୍ରଥମେ କରୋନା କାଳରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନ୍ତର୍ଗତ 80 କୋଟିରୁ ଅଧିକ ଭାରତୀୟଙ୍କୁ ମାଗଣାରେ 5 କିଲୋ ଚାଉଳ କିମ୍ବା ଗହମ ଦିଆଯାଉଥିଲା। କରୋନା ପ୍ରଭାବ କମିବା ପରେ ବି 2022 ଡିସେମ୍ବର ଯାଏଁ ଏହି ଯୋଜନା ଜାରି ରହିଥିଲା। 28 ମାସ ଯାଏଁ ଚାଲିଥିବା ଏହି ଯୋଜନାରେ ମୋଦି ସରକାର 1,80,000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ତେବେ 2022ରେ 5 କିଲୋ ପରିବର୍ତ୍ତେ ପୁରା ରାସନକୁ ମାଗଣା ଦେବାକୁ ନିଷ୍ପତ୍ତି ନେଇଥିଲେ ମୋଦି ସରକାର। ଏଥିସହ ୱାନ୍ ନେସନ୍ ୱାନ୍ ରାସନ କାର୍ଡ ବି ପ୍ରଚଳନ କରାଯାଇଥିଲା, ଯାହାଫଳରେ କାମ ପାଇଁ ବାହାର ରାଜ୍ୟକୁ ଯାଉଥିବା ଶ୍ରମିକଙ୍କୁ ସେଠାରେ ବି ମାଗଣାରେ ରାସନ ମିଳିପାରିଲା। ଇସେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ और ये जो आपकी जो फेयर प्राइस शॉप्स है, इसका भी पूरे देश भर में हमारे जो श्रमजीवी हैं, हमारे सभी श्रमिकों को जो देश के अलग अलग कोनों में जाते हैं, उनको वन नेशन वन राशन कार्ड इसका भी लाभ मिलेगा। और फेयर प्राइस शॉप पे कहीं पे भी अपना मुफ्त का राशन ले सकते हैं। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ ଏବେ ଦେଶର 81 କୋଟି ଲୋକଙ୍କୁ ମାଗଣା ରାସନ ମିଳୁଛି। 2022 ଡିସେମ୍ବରରେ ମୋଦି ସରକାର ବର୍ଷେ ଯାଏଁ ଏହି ଯୋଜନା ଜାରି ରହିବ ବୋଲି ଘୋଷଣା କରିଥିଲେ, ଅର୍ଥାତ୍ ଆସନ୍ତା ମାସରେ ମାଗଣା ରାସନ ଯୋଜନାର ଅବଧି ଶେଷ ହେଉଥିଲା। ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଏହାକୁ ଆଉ 5 ବର୍ଷ ବଢ଼ାଇବାକୁ ଘୋଷଣା କରି ଦେଇଥିଲେ ବଡ଼ ଆଶ୍ୱସ୍ତି। 5 ସାଲ କେ ଲିଏ 80 କରୋଡ଼ ଲୋକଙ୍କୁ ଉନକା ଘର କା चूला जलता रहे, ये काम मोदी करता रहे। गत 5 वर्ष रे देशर 13 कोटी लोक दारिद्र्य सीमा रेखा ऊपर उठी छंती। एबे आउ 5 वर्ष जाय मागणा राशन योजना अवधि बढ़ाइबा लागी मोदी सरकार का निष्पत्ति गरीब हिताधिकारी को मुहरे हस फुटाई। एथि सह पुणि थरे प्रमाणित होछि गरीब कल्याण नै मोदी सरकार का प्रतिबद्धता। ब्युरो रिपोर्ट, अर्गस न्यूज। जदि आपणको आम भिडियोटि भल लागिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।